नमस्कार ମୁଁ ବାସୁଦେବପୁର ବ୍ଲକର କୃଷି ମିତ୍ର ଭାବେ କାମ କରୁଅଛି। ମୋ ନାଁ ହେଲା ସାବିତ୍ରୀ ସେଠୀ। ଆମେ ଏବେ ପ୍ରସ୍ତୁତ କରିବା ହାଣ୍ଡି ଭାତ। ଗୋଟିଏ ପାତ୍ରରେ ଆମେ 5 ଲିଟର ଗାଈ ପରିସ୍ରା ନେଲେ, ଗୋଟିଏ ପାତ୍ରରେ 5 ଲିଟର ଗାଈ ପରିସ୍ରା ନେଲେ 50 ଗ୍ରାମ ଗୁଡ଼ ତା ସହିତ ମିଶ୍ରଣ କଲେ ଓ 1 କେଜି ଗୋବର 1 କେଜି ଗୋବର ତା ସହିତ ମିଶ୍ରଣ କରିବା। ତାକୁ ଭଲ ଭାବେ ଗୋଳେଇବା। ଗୋଳି ସାରିଲା ପରେ ପ୍ରଥମେ କରଞ୍ଜ ପତ୍ର 1 କେଜି କରଞ୍ଜ ପତ୍ରକୁ ତା ସହିତ ଗୋଳେଇବା। ତାପରେ 1 କେଜି ଲିମ୍ବ ପତ୍ର ପକାଇବା। 1 କେଜି ଅରଖ ପତ୍ର ତା ସହିତ ଗୋଳେଇବା। एको 7 दिन पर्यंत गोटे कपड़ा या मुहरे गुड़े रखा और प्रतिदिन सका संध्या ताकू गोटे हाथ साहय हो कि आम काठी साहय घुराइबा। घुराई सारा 7 दिन पर एक छांकिबा, कपड़ा गोटे छांकिबा। छांकी 10 ml हांडी घट को 1 लीटर पानी ताकू मिक्स कर गचर सिंचन कर।